ବି ଆଉ ଗୋଟେ ଗୀତ ଗାଆନ୍ତନି। କୋଉ ଗୀତ ମା ଗାଇବି? ଆଜିକାଲିକା ଛୁଆ ତମେ ତ ଆମର ଶରୀନାଥ ଗୀତ ପସନ୍ଦ କରୁନ। ମୁଁ ଭାରି ଗୋଟେ ବାଧ୍ୟ ଔଷଧ ଗାଉଥିଲି ଆଉ ଆଜିକାଲିକା ଟୋକା ମତେ ଭାରି ହଇରାଣ କରୁଛନ୍ତି। ଚାଉଳ ତମ ହିନ୍ଦୀ ଗୀତ ଗା, ପଞ୍ଜାବୀ ଭାଗଣା ଗା, ଭାରି ହଇରାଣ ହଉଛି ମୁଁ। ଏବେ ଗୀତ ଯୋଉଟା ଗାଉଛି ବାଦମରେ ସେ ଗୀତଟା ଗାଇପାରିବ? ଭାଜା ଭାଜା ସେ ଭାଜା ଭାଜା ହବ ଯେ ସେଟା ନମି ସେଇଟା ହବନି ମା। ସେ ଅଛି ତାର କଥା ସବୁ ପ୍ରାୟ ନଦୀ ହାତେ ଭାଲା ଧୀରେ ଧୀରେ ଆମର କାছে ନାଇଁ ମୋ ବାବୁ ଭାଜା ଭାଜା ସେ ଯୋଉ ଅଛି ସେଟା ନମି ସେଇଟା ହବନି। ସେଟା ପ୍ରାଣ ମିଶେଇବାକୁ ପଡିବ। ଆଉ କଣ ଶିଖିଛ ମଉସା? ଶିଖିଛି ଆଉ ବହୁତ ଗୀତ ମୁଁ ଶିଖିଛି। ଯୋଉଟା ଇଚ୍ଛା ତମର ଗାଅ, ମତେ ଶୁଣିବାକୁ କେତେ ଭଲ ଲାଗୁଛି। सुनो हसीना अजले वाली, सुनो हसीना अजले वाली मेरा मुझको पता ना दिल धारा के बाहर मुझको पता ना दिल धारा मेरा ଭଲ ଲାଗିଲା ମଉସା, ତମ ଥାଳ ଦେଖ, ମୁଁ ଥାଳ ଭରିଦେବି। ମଉସା, ମୁଁ ତମକୁ ବାରଣ କରିନି। ମୁଁ କହିଲି ଥାଳ ଦେଖ, ମୁଁ ଭରିଦେବି। ମଉସା, ତାର ସିନା ଆଗ ପଟେ ଝୁଲେ, ତମର କଣ ପଛ ପଟେ ଝୁଲିଛି? ବହୁତ ଜିନିଷ ପଛପାଠ ସେ ହେଇଛି କଣ ମୁଁ ଚାଲି ଚାଲିକି ମୋ ମା କହିଲିଣି କଣ ଗୋଟେ ଖାଇବାକୁ ଦେ। ହଉଛି ମଉସା। ଭୋକ କଲାଣି ତାପରେ ତତେ ଦେଖିଲା ପରେ କାହିଁ ମତେ ଅଧିକା ଭୋକ ଲାଗିଲା। ମଉସା, ଆଇବୁ ଏଠିକି ଯାହା କହୁଛୁ ମୋରି ପାଖରେ ଛିଆ କହିଲୁ ଏଇଟା ଧଇଲୁ ମୋ ଯନ୍ତ୍ରଟା ଟିକେ କୋଉ ପଟେ ଧରନ୍ତି? ଯୋଉ ପଟେ ସୁବିଧା ହଉଛି ତତେ ସେଇପଟେ ଧର। ମଉସା, ତମକୁ ସିନା ଭୋକ କଲେଇ, ହେଲେ ରୋଷେଇ ସରିନି, ତୁମକୁ ଅପେକ୍ଷା କରିବାକୁ ପଡିବ। ମଉସା, ମୁଁ କହିଲି ରୋଷେଇ ସରିନି, ତୁମକୁ ଅପେକ୍ଷା କରିବାକୁ ପଡିବ। ପରୀକ୍ଷା କରିବୁ? ପରୀକ୍ଷା ତମ ପାଇଁ କରିବି। କଣ ପରୀକ୍ଷା କରିବି? ଇଏ ବୟସରେ ମୁଁ ପରୀକ୍ଷା ଦେବି? ମୁଁ କଣ ଦେଖିବି, ମୁଁ ଜାଣିପାରୁନି ପରୀକ୍ଷା କଥା ତମକୁ କହିବି। ଇଏ ବୟସରେ ମୁଁ କି ପରୀକ୍ଷା ଦେବି? ମୁଁ କଣ ଦେଇପାରିବି ଆଉ ପରୀକ୍ଷା? ମଉସା, ତମଠାରୁ ବି ମୁଁ ପରୀକ୍ଷା ଆଶା କରୁନି। ଆଉ କଣ? ମଉସା, ତୁମେ ଆଡୁ ସାଡୁ କଥାବାର୍ତ୍ତା କରୁଛ, ମୋ ମୁଣ୍ଡ ଖାଲି ଖରାପ ହେଇଗଲାଣି। ହେ ଭଗବାନ, ଆଗ କଣ ଫାଳେ ଶୁଭିଲେ ଅଫାଳେ ଶୁଭୁନି, ସତରେ କଣ କାନ ଦୋଷ ଅଛି ନା କଣ? ଆଚ୍ଛା ମଉସା, ତମ କାନ କଣ ଖରାପ? ପାପ କେତେବେଳେ କଲି ମା? ମୋ ଜୀବନର ପାପ କଣ ଆଏ କରିଥିଲି ଟୋକା ବୟସ ବେଳେ ଦି ଚାରିଟା ପାପ କରିଥିଲି, କାହିଁକି ମିଛ କହିବି? କିନ୍ତୁ ତାକୁ ମୁଁ ପ୍ରାଶ୍ଚିତ କରିଦେଇଛି। ତମେ କଣ କହୁଛ? ଏଇ ବୟସରେ ତୁମେ ପାପ କରିଥାଉଛ ନା କଣ? ତଥାପି କହିହଉଛି ନା ବାପା, ପାପ ଯେତେବେଳେ କରିବା କଥା ହବ ସେତେବେଳେ କଣ ବୟସ କିଏ ଛୁଡ଼ିବ ନା? ସୁବିଧା ଯୋଉଠି ହବ ମଉସା, ତମକୁ ଭୋକ ଲାଗିଲାଣି, ମୁଁ ଜାଣିପାରୁଛି। ତମେ ଏଠି ବସ, ମୁଁ ତମକୁ ଖାଇବା ପାଇଁ ଆଣି ଦଉଛି। କହିଛି କିଏ କହିଛି? ଏଇ କାହାକୁ କହିନାହାନ୍ତି, ମୁଁ କହିଲି ଏଠି ବସ। ମୁଁ ଗାଡ଼ି ତତେ ଧରିକି ତୁ କଣ ଆଉ ଧରିବା ଅବସ୍ଥାରେ ଅଛୁ? ଧରିବା ଜିନିଷ ଅଲଗା ନା ଆଉ କଣ ଧରିବା ଅବସ୍ଥାରେ? ତାପରେ ତୁ ନା ଦି ଦିନ ଧୋଇଲୁଣି ମତେ ଲାଗୁଛି। ମଉସା, ତମକୁ କେତେବେଳେ ଧରିବା ପାଇଁ କହିବି? ମୋର କଣ କାଣ୍ଡ ଜ୍ଞାନ ନାହିଁ ତମକୁ କହିବି ଧରିବା ପାଇଁ? କଥା କଣ କହିଦେଲୁ ଜାଣିଛ? ମଉସା, କଣ କଥା କହିବି? ମୁଁ କହିଲି କାଣ୍ଡ ଜ୍ଞାନ। କାଣ୍ଡ ଜ୍ଞାନ କହିଲୁ? ଅଲଗା ଶୁଣିଲା ତମକୁ ଅସୁବିଧା ମଉସା, ବହୁତ ରଙ୍ଗ। ଚାଲୁ ସାଙ୍ଗ ହବା, ଦି ଜଣ ସାଙ୍ଗ ହେଇକି ମୁଁ କେନ୍ଦ୍ରାପଡ଼ା ଦେବି, ତୁ ଚାଉଳ କଲେକ୍ସନ କରିବୁ। ଏତେ ଷ୍ଟାଇଲ ମାରନି ମ। ଆଉ ମୁଁ ଜାଣିଛି ତମେ ହଉଛ ମୋ ଚକରା। ଏ ଭଗବାନ, ମା ସତ କଥା କହିବି, ମୁଁ ତମକୁ ଦୂରରୁ ଜମାରୁ ବି ଚିହ୍ନି ପାଇଲିନି। ଏଇ ପାଖରେ ତମ ବାସ୍ନାରୁ ମୁଁ ଚିହ୍ନି ପାଇଲି ତମ। କାହିଁକି ମତେ ଏମିତି ଖାଦବାରୁ କରୁଛୁ? କେତେ ପକାରିଆ ମତେ କଲୁଣି ତୁ? ଆରେ ବାବା, ମୋ ଭଳି ସୁନ୍ଦରୀ ତମ ସ୍ତ୍ରୀ ପାଇବାକୁ ହେଲେ ତମକୁ ଟିକେ ଆଖିବାକୁ ପଡିବ। ସୁନ୍ଦର ସ୍ତ୍ରୀ ଆଉ ତୋର କଣ ଆଇଟମ ଅଧିକା? ଆଇଟମ ତ ସବୁ ବାପା କଣ କରିବି? ଶାଢୀ
ଝିଅର ହାତ ଦେଖି କଣ କହିବି? ତା ହାତ ଦେଖି ମୁଁ ଜାଣିଲି ତାର ଶନି ସପ୍ତାହ ଚାଲିଛି। ମାରକ ଦଶା ହଉଛି ଶନି ଅଷ୍ଟମ ଗ୍ରହରେ ଶନି, ତେଣୁ ଶନି ତାକୁ ମାରିଦବ। ଯଦି ନ ମାରିବ ତାହେଲେ ଏମିତି ସବୁ ବକ୍ର କରିଦବ ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ସବୁ ବଙ୍କା ଲାଗିବ। ତାପରେ ବିଶେଷ କରି ଶନିଙ୍କ ପ୍ରଭାବରୁ ଯେଉଁ ଅଙ୍ଗ ଯେଉଁ ସ୍ଥାନରେ ଅଛି ସେ ସ୍ଥାନ ଚ୍ୟୁତ ହେଇଯିବ। ମାନେ ଧରନ୍ତୁ ନାକଟା ଏଠି ମୁହଁ ପାଖରେ ଅଛି, ନାକ ପଛପଟକୁ ପଳେଇବ। ଆଖିଟା ଆଳୁକୁ ପଳେଇବ। ବିଭିନ୍ନ ସମସ୍ୟା ହବ। ଆଉ ଗୋଟେ ଶନିଙ୍କ ପ୍ରଭାବରୁ ହବ। ତାପରେ ଯେଉଁ ଅଙ୍ଗ ଯେଉଁଥିପାଇଁ ତିଆରି ହେଇଛି, ସୃଷ୍ଟି ସଜନା ଯିଏ କରିଛି ତାର ତିଆରି କରିଛି କୋଉ ଅଙ୍ଗ କୋଉ କାମ ଲାଗିବ। ସେ ଅଙ୍ଗ ପ୍ରତ୍ୟଙ୍ଗ ଯଦି କାର୍ଯ୍ୟ ସମ୍ପାଦନ ନ କରନ୍ତି, କାମରେ ନ ଲାଗନ୍ତି, ତାହେଲେ ସେ ଅଙ୍ଗ ସବୁ ବକ୍ର ହେଇଯିବେ। ଏମିତି କଣ କହୁଛୁ? ଏମିତିଆ କଥା କଣ ଗୋଟେ କଥା କଣ? ଝିଅର ଯୋଉ ଦୋଷ ଅଛି ଆକୁ 3 ଦିନ ଭିତରେ ବାହାଘର କର, ତା ନହେଲେ ମୂର୍ତ୍ତି ହୁଏ। ଏଇଟା ଥରିଲାଣି ଗୋଟିଏ। ବାପା ମୁଁ ମରିଯିବି ବାପା, ମୁଁ ମରିଯିବି। ଅଫିସକି ଯିବ, ସେଠି ବିଚ୍ଛିନ୍ନ ଭାବରେ ମୁଁ ତମକୁ ବନାବଳି କରି କହିବି। ମୋର ଫୋନ ନମ୍ବର ରଖ 1109। 1109 ଏଇଥିରେ ମୋ ସହିତ ଯୋଗାଯୋଗ କରିବ। ମୋ ଅଫିସ ଠିକଣା ଏଇଟା। କୌଣସି ପ୍ରକାର ମୋ ଝିଅକୁ ମୁଁ ତୋ ସହିତ ବାହା ଦଉନି। ସାରା ମୋଟେ ଭୂତ ଆସି କଲା ଅଙ୍ଗ ସ୍ଥାନ ଚିନ୍ତା କରିବେ, ନହେଲେ ବାହାଘର କରିବେ।